ମାନଙ୍କୁ ଆଜି ଗୋଟେ ବଡ଼ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯାହା ବି ଆମର ଓଡ଼ିଶା ପୋଲିସ କନେଷ୍ଟବଳରୁ କମ୍ୟୁନିକେସନ୍ ରିକ୍ୱାରମେଣ୍ଟ 2021 ଥିଲା, ଆଜି କ'ଣ ହେଇଛି ନା ସମ୍ବାଦ ପେପରର ଆଡ଼ଭର୍ଟାଇଜମେଣ୍ଟ ପେଜ୍ ନମ୍ବର 5ରେ କ'ଣ ଆସିଛି ନା ଏଇ ପେଜ୍ଟା ଆସିଛି। ମୁଁ ଯାହା ବି ଆପଣଙ୍କୁ ଡିସପ୍ଲେରେ ଶୋ କରୁଛି ଏଇ ପେଜ୍ଟା ଆସିଛି, ଫାଇନାଲି ପୋଷ୍ଟମର୍ଟମ ହେଇଗଲା ବୋଲି ଆସିଛି। ସେସବୁ ଆମେ ଟେନସନ୍ ନେବାନି, ପୋଷ୍ଟମର୍ଟମ କମ୍ ହେଇଛି ନା ଯେ ବି ଏଜ୍ ଫେଜ୍ ପାଇଁ ଯେଉଁ ଡିବି ମିଡ଼ିଆ ଇଏ ସବୁ ତାଙ୍କର ସବୁ କିଛି ଚାଲିଥିଲା, ସୋ ସେଥିପାଇଁ କ'ଣ ହେଇଛି ନା ଏବେ ଏକ୍ଜାମ୍ଟା ପୋଷ୍ଟପୋଣ୍ଡ ହେଇଯାଇଛି। ସୋ ଏବେ ଜଣାନାହିଁ ଯେ ଏକ୍ଜାମ୍ କେବେ ହେବ, ଆଇ ଥିଙ୍କ୍ କୋରୋନା ପାଇଁ ହେଇନି। ଯଦି କୋରୋନା ପାଇଁ ହେଇଥାନ୍ତା ଲେଖିଥାନ୍ତା ଡ୍ୟୁ ଟୁ ଦ COVID-19, ସୋ କିଛି ରିଜିନ୍ ଥିବ ବୋଲି ତାଙ୍କର ଯାହା ବି ଆମର ଓଡ଼ିଶା ପୋଲିସ କନେଷ୍ଟବଲ କମ୍ୟୁନିକେସନ୍ କ'ଣ ହେଇଛି ନା ପୋଷ୍ଟପୋଣ୍ଡ କରିଦେଇଛନ୍ତି। ସୋ ଏକ୍ଜାମ୍ ପାଇଁ ଟେନସନ୍ ନାହିଁ, ଯେତେବେଳେ ବି ଏକ୍ଜାମ୍ ହେବ, ଆଜି ନହେଲା କାଲି ହିଁ ହେବ, ଏକ୍ଜାମ୍ ତ ହେବାର ଅଛି। ସୋ ନିଜକୁ ମୋଟିଭେସନ୍ କରନ୍ତୁ ଏବଂ ନିଜକୁ ମୋଟିଭେସନ୍ କରନ୍ତୁ ଏବେ ପାଠ ପଢ଼ନ୍ତୁ। ଦେଖ ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ କ'ଣ କଲା ନା ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଦ କେତିକି SBCC ଡେଟ୍ କେବେ ନା 21, ଯାହା ଆମର କାଲି ନୋଟିଫିକେସନ୍ ଆସିବାର ଥିଲା ଏବଂ ଆଜିଠୁ ଆପ୍ଲାଏ ହେବାର ନୋଟିଫିକେସନ୍ ଥିଲା। ସୋ ଫାଇନାଲି କ'ଣ ହେଲା ନା ପୋଷ୍ଟମର୍ଟମ ହେଇଗଲା। ପୋଷ୍ଟମର୍ଟମର ଯୋଗୁଁ ଅଳ୍ପ ପିଲାଙ୍କ ମନ ବି ଦୁଃଖ ହେବ, କିନ୍ତୁ ମନ ଦୁଃଖ କରିବାର ନାହିଁ, ଆପଣମାନେ ଟ୍ରାଏ କରନ୍ତୁ। କ୍ଲାସ୍ ବି ପ୍ରୋଭାଇଡ଼େଡ଼ କରିଦେଉଛି ମୁଁ ଆପଣଙ୍କୁ, କମ୍ପ୍ୟୁଟରର ସବୁ ପ୍ରୋଭାଇଡ଼େଡ଼ କରି ଦିଆଯାଉଛି, ଆପଣମାନେ ପଢ଼ନ୍ତୁ ବସିକି। ଲକଡାଉନରେ କୁଆଡ଼େ ଯାଉନାହାନ୍ତି, ସୋ ନିଜେ ବସିକି ପଢ଼ନ୍ତୁ। ଏବଂ ଦେଖ ପୋଷ୍ଟ କିଏ କଲା ନା SD ଚେୟାରମ୍ୟାନ୍ ଏବଂ ସିଲେକ୍ସନ୍ ବୋର୍ଡ଼ ଅଫ୍ କନେଷ୍ଟବଲ କମ୍ୟୁନିକେସନ୍ କରିଛନ୍ତି ପୋଷ୍ଟପୋଣ୍ଡ। କିଛି ଟେନସନ୍ ନାହିଁ, ପୋଷ୍ଟପୋଣ୍ଡ ହେଲେ ଆମର କିଛି ଦୁଃଖ ନାହିଁ। ସୋ ପୋଷ୍ଟପୋଣ୍ଡ ହେବା ଦ୍ୱାରା ଆମକୁ କିଛି ସମୟ ମିଳିଲା, ବି ପଜିଟିଭ୍ ହେଇକି ରୁହନ୍ତୁ ଯେ ଆମକୁ କିଛି ସମୟ ମିଳିଲା ଯେ ଆମେ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବୁ ଭଲସେ। ସୋ ଟେନସନ୍ ନାହିଁ, ପଢ଼ନ୍ତୁ। ଏବଂ ଯେଉଁମାନେ SI ପାଇଁ ପ୍ରିପେୟାରିଂ କରୁଛନ୍ତି ସେମାନେ ବି ଅପେକ୍ଷା କରନ୍ତୁ, ଆଜି 9 ଆସିକି କ'ଣ ତାଙ୍କର OPRBରୁ କିଛି ଆସୁଛି ବା ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ ବୋର୍ଡ଼ରୁ କିଛି ନୋଟିଫିକେସନ୍ ଆସୁଛି କି ଏଜ୍ ପାଇଁ, କିଛି ତାଙ୍କର ଏଜ୍ ପାଇଁ ଟିକେ କମ୍ପ୍ଲିଟ୍ ହେଇଥିଲା, ସୋ ସେଥିପାଇଁ ବୋଧେ କିଛି ପୋଷ୍ଟପୋଣ୍ଡ କରିଦେଇଛନ୍ତି ସେମାନେ। ସୋ କିଛି ସଲ୍ଭ ହେଇଯିବ, ଏଇଟା କିଛି ଟେନସନ୍ ନିଅନ୍ତୁନି। ଏବଂ ଇଏ ଦେଖନ୍ତୁ, ଟେନସନ୍ ନେବାର ନାହିଁ, ପଢ଼ନ୍ତୁ, ନିଜକୁ ନିଜ ମୋଟିଭେସନ୍ କରନ୍ତୁ। ୟୁ କ୍ୟାନ୍ ଡୁ ଇଟ୍, ଆଜି ନହେଲେ ବି କାଲି କରିପାରିବ, କିଛି ଟେନସନ୍ ନିଅନି। ଆଜି ଆସିଲାନି କାଲି ଆସିବ, କରୋନା ପାଇଁ ତ କେତେ କ'ଣ ହେଇଯାଉଛି, ଇଏ ତ ସଦ ଇଏ ତ ଟିକେ ନାକୁ ନା କମ୍ୟୁନିକେସନ୍ ବାହାରିଥିଲା ଗୋଟେ ରିକ୍ୱାରମେଣ୍ଟ, ଆଜି ବି ନାହିଁ କାଲି ବାହାରିବ। ଆଜି 244 ପୋଷ୍ଟ ବାହାରିଥିଲା, କାଲି 444 ପୋଷ୍ଟ ବାହାରିବ, କିଛି ଟେନସନ୍ ନାହିଁ। ନିଜକୁ ନିଜ ମୋଟିଭେସନ୍ କରିକି ଆପଣମାନେ ଟ୍ରାଏ କରନ୍ତୁ ଯେ ପାଠ ପଢ଼ିବାକୁ, ଲକଡାଉନରେ ଅଛନ୍ତି, ଘରେ ବି ଅଛନ୍ତି, କୁଆଡ଼େ ଯାଉନାହାନ୍ତି, ପାଠ ପଢ଼ିବାକୁ ସମୟ ମିଳିଲା ଆହୁରି ଆମକୁ, ବି ପଜିଟିଭ୍ ହେଇକି ଆପଣମାନେ ପାଠ ପଢ଼ନ୍ତୁ। ଏବଂ ଦେଖନ୍ତୁ ଇଏ ହେଲା କମ୍ପ୍ୟୁଟର କ୍ଲାସ୍, ମୁଁ ଯାହା ବି ପ୍ରୋଭାଇଡ଼େଡ଼ କରିଦେଉଛି ଆପଣଙ୍କୁ, ଟେନସନ୍ ନାହିଁ। ଡେଲି ଆମର 25 କୋଶ୍ଚିନ୍ କରୁଛି, ଆମକୁ ସମୟ ମିଳିଲା ଆହୁରିରୁ ଆହୁରି ଆମେ କୋଶ୍ଚିନ୍ସ ମୁଁ ଟାର୍ଗେଟ୍ ଦେଇଥିଲି 100 ଦିନ, 100 ଦିନ ଭିତରେ ଆମେ 2500 କୋଶ୍ଚିନ୍ ଟାର୍ଗେଟ୍ କରିବା, କିନ୍ତୁ ଆମକୁ ଯେହେତୁ ଆହୁରି ସମୟ ମିଳିଲାନି, ଆମେ 5000-6000 କୋଶ୍ଚିନ୍ ଡିସ୍କସନ୍ କରିବା, ସୋ ଆମକୁ ସିଓର ସର୍ଟ ଗୋଟେ ଆମକୁ ପ୍ରାକ୍ଟିସ୍ ହେବ। ସୋ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଏବଂ ଦେଖନ୍ତୁ ଇଏ ହେଲା ଆମ ରିଜୋନିଂ କ୍ଲାସ୍, ରିଜୋନିଂରେ ଯେଉଁମାନେ ବି ଦୁର୍ବଳ ଅଛନ୍ତି ରିଜୋନିଂ କ୍ଲାସ୍ କରନ୍ତୁ। ଏବେ ବି ଆମର କ୍ଲାସ୍ ଚାଲିବ, କ୍ଲାସ୍ ବନ୍ଦ କରିବାନି। କ୍ଲାସ୍ ବନ୍ଦ କରିବା ଦ୍ୱାରା କ'ଣ ହେବ ନା ଆପଣମାନେ ଗୋଟେ ରାସ୍ତାରେ ଯାଉଛନ୍ତି, ରାସ୍ତାରୁ ବୁଲିଗଲେ ରାସ୍ତାକୁ ଫେରିବାଟା ଭାରି କଷ୍ଟ। ସୋ ଆପଣ ନିଜକୁ ନିଜକୁ ମୋଟିଭେସନ୍ କରନ୍ତୁ। ଇଏ ମ୍ୟାଥ୍ କ୍ଲାସ୍ ଯାହା ବି ଆଜି 7:00 ଆସିବ, ଏବଂ ଇଏ ଓଡ଼ିଆ ବ୍ୟାକରଣ କ୍ଲାସ୍ ଜବରଦସ୍ତ କ୍ଲାସ୍ ହେଉଛି, ଆପଣମାନେ ଜଏନିଂ କରନ୍ତୁ କ୍ଲାସ୍ରେ, କିଛି ଟେନସନ୍ ନେବାର ନାହିଁ। SSGD ଆସିବ ନହେଲେ, ଓଡ଼ିଶା ପୋଲିସ ଗଲା, SSGD ଗଲା ନାହିଁ ତ ଆସିବ, ଟିକେ ଲେଟ୍ରେ ଆସିବ। ସୋ SSGD ପାଇଁ ମଧ୍ୟ ଏଇ କୋଶ୍ଚିନ୍ସ ଆସିବ, ମୁଁ ଯାହା ବି ଡିସ୍କସନ୍ କରୁଛି। ସୋ ଟ୍ରାଏ କରନ୍ତୁ ବେଟରରୁ ବେଟର ଯେମିତି ଦେଇପାରିବେ ନିଜକୁ, କିଛି ଟେନସନ୍ ନେବାର ନାହିଁ, ଓରିଡ଼ ହେବାର ନାହିଁ। ମୁଁ ଆପଣଙ୍କୁ ସବୁ କ୍ଲାସ୍ ପ୍ରୋଭାଇଡ଼େଡ଼ କରିଦେବି, ଇଂଲିଶ ବି ପ୍ରୋଭାଇଡ଼େଡ଼ କରିଦେବି। ଇଏ ଦେଖନ୍ତୁ ଆମ କ୍ଲାସ୍ ସିଡ୍ୟୁଲ୍ ଟାଇମ୍, କ୍ଲାସ୍ ଏଇ ଅନୁସାରେ କ୍ଲାସ୍ ହେବ, କିଛି ଟେନସନ୍ ନେବାର ନାହିଁ। ମୁଁ ବାରମ୍ବାର କହୁଛି କିଛି ଟେନସନ୍ ନିଅନି, ଦେଖନ୍ତୁ ଯାହା ବି ହେଲା ପ୍ରାଣୀ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୋ ନିଜକୁ ନିଜ ମୋଟିଭେସନ୍ କରିକି ଆପଣମାନେ ଟ୍ରାଏ କରନ୍ତୁ, ୟେସ୍ ମୁଁ କରିବି, ଯେତେବେଳେ ଆସିବ ମଧ୍ୟ ମୁଁ ଜବ୍ କରିବି, ସେଇ ମୋଟିଭେସନ୍ରେ ରୁହନ୍ତୁ। ଓକେ, ଧନ୍ୟବାଦ, ମୁଁ ଏତିକି ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲି। ସୋ ଧନ୍ୟବାଦ। SI ଯେଉଁମାନେ ପକାଉଛନ୍ତି SI ପାଇଁ ୱେଟ୍ କରନ୍ତୁ, କେତେ 9:00 ସୁଦ୍ଧା ନୋଟିଫିକେସନ୍ ଆସିବ।